ହ୍ୟାଲୋ ଫ୍ରେଣ୍ଡସ୍, ଆଜି ମୋର ପଞ୍ଚୁକର ଚତୁର୍ଥ ଦିନ ଥିଲା, ତ ସେଥିପାଇଁ ମୁଁ ସକାଳୁ ସକାଳୁ ଗାଧେଇକି ମୁର୍ଜ ପକାଇବା ପାଇଁ ଲାଗି ପଡ଼ିଥିଲି। ତ ମୋତେ ସତ ଏଇ 5 ଦିନ ବହୁତ ଆନନ୍ଦ ଲାଗେ, ତ ବହୁତ ଖୁସି ଲାଗେ। ଏତେ ଖୁସି ମାନେ ମୁଁ କହିପାରିବିନି। ତ ତାପରେ ମୁର୍ଜ ପକାଇବା ତ ସ୍ପେଶାଲି ମୋତେ ବହୁତ ବଢ଼ିଆ ଲାଗେ। ତ ତାପରେ ମୁର୍ଜ ପକାଇ ସାରିକି ତାପରେ ଆମେ ଆସିକି ପହଞ୍ଚି ଯାଇଥିଲୁ ବାଲୁକା ପୂଜା କରିବା ପାଇଁ। ବାଲୁକା ପୂଜା କରିସାରିକି ତାପରେ ସୂର୍ଯ୍ୟକୁ ଟିକେ ବନ୍ଦାପନା କରିଦେଇଥିଲୁ। ତାପରେ ମୁଁ ସେଠି ପୁଣି ମୁର୍ଜ ପକାଇବା ପାଇଁ ଲାଗି ପଡ଼ିଥିଲି। ମୋତେ ତ ଦିନସାରା ମୁର୍ଜ କାଟିବା ପାଇଁ କହିଲେ ବି ମନା କରିବିନି, କାହିଁକିନା ମୋତେ ମୁର୍ଜ କାଟିବା ପାଇଁ ବହୁତ ହି ଭଲ ଲାଗେ। ତ ଏମିତି କାହାକୁ କାହାକୁ ଭଲ ଲାଗେ ନିହାତି କମେଣ୍ଟ ମାଧ୍ୟମରେ କରିବେ। ତ ମୁଁ ଏଠି ମୁର୍ଜ ପକାଉଥିଲି, ତ ସେଠି ବହି ପଢ଼ା ଚାଲିଥିଲା, ତ ସମସ୍ତେ ବସି ଶୁଣୁଥିଲେ। ତାପରେ ନନା ଆସିକି ପହଞ୍ଚି ଯାଇଥିଲେ, ତ ନନା ତାଙ୍କର ପୂଜା ଷ୍ଟାର୍ଟ କରିଦେଇଥିଲେ। ତ ସମସ୍ତେ ଏଠି ବସିଥିଲେ ପୂଜାରେ। ତ ତାପରେ ନନା ପୂଜା ସାରି ସାରିଲା ପରେ ତାପରେ ଆମେ ଟିକେ ଖାଇ ଦେଇଥିଲୁ ଭାତ, କାହିଁକିନା ଆମର ତ ଗୋଟେ ବେଳେ ଖାଇବା ପାଇଁ ପଡ଼େ। ତାପରେ ଏଠି ଆମେ ସୂର୍ଯ୍ୟ ଅସ୍ତ ହେବା ଟାଇମ୍ ହେଲା, ତ ସୂର୍ଯ୍ୟଙ୍କୁ ବନ୍ଦାପନା କରିଦେଇଥିଲୁ ଟିକେ। ତ କେତେ ସୁନ୍ଦର ଦେଖାଯାଉଛନ୍ତି, ଦେଖିପାରୁଥିବେ, ସୂର୍ଯ୍ୟ ବହୁତ ବଢ଼ିଆ ଦେଖାଯାଉଛନ୍ତି। ତ ତାପରେ ସନ୍ଧ୍ୟାବେଳେ ଟିକେ ନାମ କୀର୍ତ୍ତନ କରିଦେଇକି ଭିଡ଼ିଓଟାକୁ ଏଣ୍ଡ କରିଦେଲୁ। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ତ ସାଙ୍ଗମାନେ, ଆମ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଆଦୌ ଭୁଲିବେନି। ରହିଲି, ଜୟ ଜଗନ୍ନାଥ।